Friends, welcome to my channel. ଆଜିର ରେସିପି ଟଙ୍କ ତୋରାଣୀ। ଏହି ରେସିପିଟି ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ଏହି ରେସିପିଟି ଖରା ଦିନରେ ବନାଇକି ପିଅନ୍ତୁ, ଦେହ ପାଇଁ ବହୁତ ଉପକାରୀ। ଚାଲନ୍ତୁ ଦେଖିବା ଏହି ରେସିପି। ମୁଁ ଅରୁଆ ଭାତକୁ 1ରୁ 2 ଦିନ ପର୍ଯ୍ୟନ୍ତ ପାଣି ପୁରାଇ ରଖିଥିଲି। ଏବେ ଏହାକୁ ଭଲ ଭାବେ ଚକଡ଼ି ନେବା। ବର୍ତ୍ତମାନ ଏହାକୁ ଆଉ ଗୋଟେ ପାତ୍ରକୁ ତୋରାଣି କାଢ଼ି ନେବା। ଏଥିରେ ପକାଇବା ପାଇଁ 2ରୁ 3ଟି କଞ୍ଚା ଲଙ୍କା, କିଛି ଲେମ୍ବୁ ପତ୍ର ନେଇଛି। ଲେମ୍ବୁ, ଭୃସଙ୍ଗ ପତ୍ର, ଲୁଣ, ଭଜା ଜିରା ଗୁଣ୍ଡ, କିଛି ଦହି ନେଇଛି। ଏହାକୁ ଭଲ ଭାବେ ଗୋଳାଇ ନେବା। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା, ଲେମ୍ବୁ ପକାଇବା, ଲୁଣ ପକାଇବା, ଭଜା ଜିରା ଗୁଣ୍ଡ ପକାଇବା, ଲେମ୍ବୁ ପତ୍ରକୁ ଛିଣ୍ଡାଇ ପକାଇବା, ଭୃସଙ୍ଗ ପତ୍ର ପକାଇବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଲେମ୍ବୁକୁ ହାଲକା ଚୁପୁଡ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଜଗନ୍ନାଥଙ୍କ ଅତି ପ୍ରିୟ ଟଙ୍କ ତୋରାଣୀ। ଏହାକୁ ଆପଣମାନେ ଖରାଦିନେ ନିଶ୍ଚିନ୍ତ ବନାଇକି ପିଅନ୍ତୁ। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, ଲାଇକ୍, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।